ଆଜିର ଛାଡ଼ ଖାଇଟା ମଣିଷଟା ଶୋଇଛନ୍ତି, ଭୋରୁ ଶୋଇଛନ୍ତି, ଯେତେବେଳେ ଉଠିବାକୁ ନାହିଁ, ତଳେ ରହିଲାନି, ମାଛ ଫଛ ଆଣିବା କି କ'ଣ କରିବା? ହଁ ହେଇଆ କୁଆ ଗଲ, ହଁ ତ ଶୁଖୁଛି କୁଆ ଗଲ, ହଁ ଆରେ ଶୁଖୁଛି, ମାଛ ଗୋଟେ ଚେଲୁଛି ତୋ କଣ ପାଇଁ? ଆଇଁଷ ତୁ ଦେଖୁଛୁ ତ ପଇସା ପତ୍ର ନାହିଁ, କିଛି ପଇସା ନାହିଁ ମୋ ପାଖରେ, କାହିଁକି ବିରକ୍ତ କରୁଛୁ? ତୁ ମାଛ ଆଣିବ କଥା, ମାଛ ମାଛ ପଇସା ନାହିଁ ପରା, କହିବୁ କି ମାଛ ଓଷା କଲେ ଗୋଟା କେତେବେଳେ ଶୁଆଇ ଦେବୁନି ଖାଲି ବେକାରିଆ କଥା, ଖାଲି ରାତି ନିଦ ମନରେ ଆସି ବାହାର କାମ କରିକି ଆସିକି ଦେଖୁଲା କେମିତି ଗାଣ୍ଡି ଗାଣ୍ଡି ଗାଡ଼ି ଗାଡ଼ି ଗୋଡ଼ଉଛି ଖେଳି ଖେଳି ଖେଳି, କଣ କହିବୁ ଟି, କଣ କହିବୁ ଟି, ପଇସା ପତ୍ର କିଛି ଦେଇନି ମୋ ପାଖରେ, ତ ପଇସା ନାହିଁ, ଆଉ ମାଛ କଣ ଆଣିବି, ଖାଲି ଖାଲି କହୁଛୁ ମାଛ ଆଣିବ, ଛାଡ଼ ଖାଇ କଣ ତୋର ଛାଡ଼ ଖାଇ ହେଲା, ଆଉ ନାହିଁ ଆଉ ନାହିଁ, ମାଛକ ସାରା ଓଷା କରିଥିଲା, ଆଉ କଣ ମାଛ ଖାଇବାକୁ ନାହିଁ, ପଇସା ନାହିଁ, ଦେଖୁଛୁ କାଲି ମୁଁ ରାତିର ପଇସା ତାକୁ ମାଗିଲି ସେ ମାଲିକକୁ, ସେ ଦେଲାନି, ତ ପଇସା ନାହିଁ କଥା, କହିଲା ପଇସା ନାହିଁ, ତମ ବାରିକ ତମର, ଆମ ବାରିକ ଆମର, ଏମିତି କହିକିରି ଆସିଲି, ଯାହା ଟଙ୍କା ପାଞ୍ଚ କନ୍ୟା ବର୍ଷରେ ମିଳିଥାନ୍ତା ହେଇଥାନ୍ତା, କନ୍ୟା ବର୍ଷ ପଇସା ସେ ପାଞ୍ଚଶହ ଟଙ୍କା ମିଳିଥାନ୍ତା, ଦେଲାନି, ତମ ବାରିକ ତମେ ଦେବ, ଇଆ ଦେବ, ଇଏ ତ ଦେବା, ଦେଲା ବେଳକୁ ମୁଁ ଏହା ଘରେ ଆସିକି ଟଙ୍କା ପତ୍ର ଥୋଇଲା ବେଳକୁ ମୁଁ କହିଲି ପଇସା ଦିଅ, ପଇସା ଦିଅ, ମୁଁ ଯିବି, ତୋ ତମ ଛିଣ୍ଡି ଥିଲା, ତ ତମର ବାରିକ ତମ ଆମ ବାରିକ ଆମର, ପାଞ୍ଚଶହ ଟଙ୍କା ଦେଇଥାନ୍ତା ଏଇନା, ସେ କହିଲା ଭାଇ ତମେ ଯାଅ, ଏଇନା ଝାମିଲାରେ ଅଛୁ, ଆଉ ଆସିଛୁ ତ ବାହାପତ୍ର ବାହାରୁ ଆସିଥାଏ, ସବୁ ଏମିତି ଝାମିଲା ଲାଗିଛି, ଜିନିଷ ପତ୍ର ବାରି ଥୁଆ ହେଇଛି, ଆଉ ଚାବି ଚୁପା କେଉଁଠି ସେ ବହୁ ପିଲା ତମର ଗାଧେଇ ଯାଇଛି, ଆଇଲେ ଦେବି, ମୁଁ ଫେରିକି ଆଇଲି, ପଇସା ଗୋଟେ ଟଙ୍କା ନାହିଁ ମୋ ପାଖରେ, ଚା ଟିକେ ପିଇବାକୁ ସେ ମୁନ୍ଦା ଚକରେ ଚା ପିଇବାକୁ ମୋତେ ବାକି ଭଲ ଲାଗେନି, ଆଉ ତୁ ଖାଲି ଖାଲି ଥିଲଉଛୁ ଖାଲି ମାଛ ମାଛ, ସେ ମାଛ ଯାକ ଛାଡ଼ ଖାଇ ହେଲେ ହେଲା, ନହେଲେ ନାହିଁ, କାହିଁ ଖାଲି ମାଛ ମାଛ ହଉଛୁ ତୁ, କୋଉଟା ଓଷା କରିଥିଲୁ, କଣ ଧର୍ମ ରହିବାର କରିଥିଲୁ, ଧର୍ମ ଓଷା କରିଥିଲୁ କଣ, ଖାଲି ଛାଡ଼ ଖାଇ ହେଲା, ତୋର ଓଷା କରିବାର ମନା ନଥିଲା, କହୁଛୁ ମୁଁ ମୁଣ୍ଟ ଖରାପ କରିଦେବୁ, କରଜ ଦାମ କରିକି ମାଛ ଆଣିବି, ଏଇଟା କେବେ ଆଇଁଷଟା, ତୁ ମାସ ସାରା ଓଷା କଲୁ, ଯଦି ଏଇନା ପଇସା ନାହିଁ, ମୁଁ ଆଉ ପାଞ୍ଚ ଆଠ ଦିନରେ ପଇସା ହେଲା ଆଣିବିନି ପଇସା, ମାଛ ଏ ଭଗବାନ, ସେ ମାଛ ଖାଇବ, ମାଛ ଖାଇବ, ହଉ ମାଛ ତ ଖାଇବୁ, ହଉ ମୁଁ ଗୋଟେ କାମ କରେ, ସେ କାର୍ତ୍ତିକ ମାସ ବେଳା ବେଳା ଯାଉଥିଲୁ ଓଷା କରୁଥିଲୁ କେଜାଣି, ଆଜି ଗୋଟେ ଜିତି ଧରୁଛୁ, ଆଇଁଷ ଖାଇବି ଖାଇବି ଖାଇବି, ସମସ୍ତଙ୍କ ଘରେ ପଇସା ଅଛି, ମୁଁ ତ ତତେ କହୁଛି ଯେ ପଇସା ନାହିଁ, କାଲି ପଇସା ଦେଲାନି ଆଇଛି, ଆଉ ମୋତେ ବାକି ବୁକା ମତେ ଭଲ ନୁହଁ, ବାକି ହେଲେ ବୋଲେ ତୋ କାନରେ ଟିକେ ବନ୍ଧା ପକେଇକି ଆଣିବି, ପଇସା ନାହିଁ କଣ, ଖାଲି ଖାଲି ଗୋଟେ ବାଟ ଯେ ଆଇଁଷ ଖାଇବି, ଆଇଁଷ ଖାଇବି, ଆଇଁଷ କି ଆଇଁଷ ଖାଇବି, ଆଇଁଷ ଖାଇବି, ସମସ୍ତଙ୍କ ପଇସା ଅଛି, ସମସ୍ତଙ୍କ ଶୋଇଛି, ମୋ ମୁଣ୍ଡ କଣ ହଉଛି, ଶୋଇଛି, ମତେ ଗୋଟେ ଚିଲଉଛି, ଗୋଡ ତ ଖାଲି ପଚାରୁଛି ମାଛ ଖାଇବି, ଗୋଡ କାଇଁ ମୁଖ ପକେଇ ଦେବି ଧରିକି, ମୁଁ ଖାଲି ଆଇଁଷ ଖାଇବି, ଆଇଁଷ ଖାଇବି, ହେଲେ ମୋର ମୁଣ୍ଡ କଣ ହଉଛି, ମୁଁ ଶୋଇଛି, ମୋର କଣ ହଉଛି, ସେ ଖାଲି ଚିଲଉଛି, ହେ କୁଆଡେ ଗଲ, ହେ କୁଆଡେ ଗଲ, ଯାତରା ପାଟି କଲା ଭଳିଆ କରୁଛି, ଆଉ ଯାତରା ପାଟି, ଯାତରା ଯାତରା ଯାତରା, ଜାଣିବା କଥା ନା ନାହିଁ, ତୁ ଗୋଟା କୋଉ ପରିଶ୍ରମରେ ଆସିକି କାମ କଲି, ତୁ ତ ଘରେ ଶୋଇଲୁ ଗଲୁନୁ, ଝିଅକୁ ପୁଣି ନବା ଆଣିବା ବେଦିକି ମୁଁ ସେ ୟାକୁ କହିଲି, ସେ ଝିଆରିକି ସେ ଝିଅଟାକୁ କହିଲି, ମୁଁ କହିଲି ଝିଅ ତୁ ଟିକେ ନା ବଡ ବୋଉ କୁଆଡେ ଗଲା, ମୁଁ କହିଲି ବଡ ବୋଉକୁ ବାତ ମାରୁଛି ଶୋଇଛି, ମୁଁ ଆଉ କଣ କହିବି, କାଲି ଗୋଟେ ବାହାଘର କହିଲେ ସାଧାରଣ ତୁ ଡାକିଲି, ତୁ କହିଲୁନି ଶୋଇଲୁ କରିଲୁ ଖାଇ ଖାଇକି, ସେ ଝିଅକୁ ସେଠି ମୁଁ କହିଲି ଝିଅ ଟିକେ ନେଇଯା, ଆଉ ବେଦିକି ନବା ଆଣିବା କରେ, ନା ବଡ ବୋଉ କୁଆଡେ, ମୁଁ କହିଲି ବଡ ବୋଉକୁ ମାତ୍ର ମାଇଲା ଶୋଇଲା, ବାତ ମାରୁଛି ତାକୁ ଶୋଇଛି, ଆଉ ମୁଁ କଣ କହିବି, ସେ ଝିଅ ନବା ଆଣିବା ବେଦିକି ଗଲା, ସେଠୁ ମୁଁ ଯାହା କହିଲା ବଡ ବାପା ଆଉ ମୋ ପଇସା ମତେ ଦେଇ ମୋତେ ପଇସା ଦବ, ବଡ ବୋଉ ପଇସା ଇଙ୍ଗିତରେ କହିଲା, ଆଉ ଦେଖିଲା
କଣ ଲାଗୁନାହାନ୍ତି? ତିନି ଚାରି ଖେଦା ପକେଇଲେଣି, କଣ ଲାଗୁନାହାନ୍ତି ସାର୍? ଖରା ବେଳୁଟାରେ ମୋ ମୁଣ୍ଡ ଦେହ କଣ ହେଲାଣି? ନା ଆସୁନାହାନ୍ତି ଆଉ ଖରା ବେଳୁଟାରେ ମାଛ ଖାଇବ ବୋଲି ମରିଯାଉଛି, କବେ ପୋଇଟା କ'ଣ ଯାଉନି? ହଁ ଆରେ ପୋଇ କୁଆଡ଼େ ଗଲା କିରେ? ହେ ଭଗବାନ, ଶଳା ଆଇଁଷ ଖାଇ ବୋଲି ତାର ଗୋଟେ ବେଳା ଅଛି, ଆଉ ବେଳା ଅଛି ତାର ବେଳା ଅଛି। ଆଉ ମାଛ ଲୁଚେଇକି ନେବି, ମାଛ ମାଛଟା ଲୁଚେଇକିରି ନେବି, କଣ କହୁଛି ଦେଖିବା। ଆଉ ଗୋଟେ ମଣିଷ ମାଛ ଧରିବା ଘରେ ଯେ ଏତେ ବଡ଼ ହେଲି, କି ମାଛ ଧରୁଛନ୍ତି କେଜାଣି? ନଈ ବୋଧେ ଘୁଞ୍ଚିଗଲା, ହାରି ଗାଡ଼ିଆ ଘୁଞ୍ଚିଗଲା। ମାଛ ପାଇଁ ମୁଁ କହିଲି ଆଣିବ ବୋଲିକି ଯାଇଛନ୍ତି, ଯାଇଛନ୍ତି କାଳେ ଯାଇଛନ୍ତି। ଆଉ ମାଛ ଫାଛ କିଛି ନାହିଁ, କାହା ମୁଁ ଚାହିଁ ବୋଲି ପଇଲାନି, ଆଉ କଣ କରିବା? ଆଠୁ ଗୋଟି ଛିଣ୍ଡିକିରି ମୋତେ ସତ୍ୟାନାଶ ମାଛ ନାହିଁ, ଫାଛ ନାହିଁ, ପଡ଼ିଗଲି ମାଛ ଖାଇବି, କିଛି ମାଛ ପାଇଲାନି, କାହା ମୁଁ ଚାହିଁକିରି ଗଲି କେଜାଣି, ମାଛ ନାହିଁ କି ଫାଛ ନାହିଁ। ତମେ ଅମୁଗୁଳିଆ ମଣିଷଟା କରୁଥିଲା, ଆଉ ମୁଁ ଅମୁଗୁଳିଆ ଲୋକ ନାଇଁ ତ ମାଛ ଟାଣିଲା ବୋଲି ମୁଁ ୟାର କଥା ହଉଛି, ସେ ହେଲା ଅନ୍ୟତର, ସେ ତ ପକେଇ ଦେଇଛି, ପୋଇ କାଇ ଦେଖାଲାନି, ଆଉ ଆଣିଲା ବେଳକୁ ଟାଣିଲା ବେଳକୁ ମାଛ। ଆଉ ନାଇଁ ନାଇଁ ନାଇଁ, ତୋର ହେଇଗଲା, ତୋ ଭାଗ୍ୟ ଭଲ, କଣ୍ଟାଟା କଣ୍ଟାଟା ଗିଳି ଦେଇଛି, ଭାଗ୍ୟ ଭଲ। କଣ୍ଟାଟା କେମିତି ମାଛ ଆଣିକି ଯାହା ହଉ, ତୋର ତ ହେଇଗଲା, ଆଉ ମାଛ ଯାକ ଓଷା କରିଥିଲି, ଇଏ ମାଛ ମାଛ ଓଷା ମୁଁ କରିକି ଉଠେଇଲା, ଇଏ ଦଶ କଚରେ ମଣିଷ ଓଦା ହେଇକି ସତ୍ୟାନାଶ ହେଲେ ଭଲ ହେଲା, ଓଦା ହେଲା ଆଉ ଯିବା କିରେ, ଆଉ ପଡିବ ନା କଣ? ଆଉ ଡଙ୍ଗୁଡ଼ି ଭୟ ଲାଗୁଛି, ସେ ଭଳିଆ ତାଙ୍କର ଗାଡ଼ିଆରେ ଅବଶ୍ୟ କେହି ନାହାନ୍ତି ଯେ, କଟକରେ ଅଛନ୍ତି, କିଏ ଦେଖିବ ଭୁଲ ହେଇଯିବ, ମାଛ କଣ ଡଙ୍ଗୁଡ଼ିବ ସେଥିରେ? ଆଲୋ ମାଛ ଗାଡ଼ିଆରେ ଛଡା ହେଇଛି, ତା ଗୋଟିଏ ଗୋଟିଏ କେମିତି ପଡିଗଲା ଏଇଟା, ଖ ମାଛ ମାଛ ଖା ଭାଜିକିରି, ମୋର ମୁଁ ତ ଆଉ ଶୋଇବି ହେଲା, ମତେ ଆଉ ଉଠେଇବି ମତେ ହାଣିବି, ତା ଯା ଶୋଇବ, ନିଦ ତ ତମ ଘରେ ଆସୁଛି। ଖାଲି ନିଦ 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 ହେଲା ଘଣ୍ଟା।